ଆଜି ଗ୍ରୀନ୍ ଫୁଟବଲ ଆଣ୍ଡ ମୌସମ୍ବି କୁହନ୍ତି ୟାକୁ। ଏମିତି କାଟିକି ଗୋଟେ ଗ୍ଲାସରେ ତାର ପୁରା ଜୁସ୍ ଦବେଇକି ରସ ଆଣ୍ଡ ଜୁସ୍ ପୁରା ବାହାର କରିବ। ଯେତେ ତାକତ ଅଛି ନରମ ହାଡ଼ ହାତରେ ଏମିତି ଦବେଇକି ରସ ବାହାର କରିକି ଗୋଟେ ଗ୍ଲାସରେ ରଖିଦେବ। ଆଉ ଗୋଟେ ଗ୍ଲାସରେ ୟାକୁ ପକେଇକି ତାର ସବୁ ମୁର୍ଦା ସବୁ ପକେଇଦେବ। ପକେଇଲା ପରେ ତା ଭିତରେ ସ୍ପ୍ରାଇଟ୍ ପକେଇବ। ସ୍ପ୍ରାଇଟ୍ ଆଣ୍ଡ ସୋଡ଼ା ପକେଇଲେ ଆର ଟେଷ୍ଟ ଭଲ ଲାଗିବ। ସିମ୍ପଲ୍, କିଛି ନାହିଁ ଆ ଦେହରେ, ଖାଲି ଜୁସ୍ ନିଅ, ସ୍ପ୍ରାଇଟ୍ ପକାଅ, ଲେମ୍ବୁ ଲଗାଅ, ତାପରେ ଆକୁ ଖାଇଲେ ଆମ ପେଟର ଗ୍ୟାସ୍ ସବୁ ଫୁସ୍ ହେଇ ବମ୍ ପରି ଏମିତି ବାହାରିବ। ଯାହାକୁ ମୋ ରେସିପିଟା ମୌସମ୍ବି ଜୁସ୍ଟା ଭଲ ଲାଗିଲା, ସବସ୍କ୍ରାଇବ୍ ସେମିତି